କଲର୍ COLOUR କଲର୍ କଲର୍ ମାନେ ରଙ୍ଗ। ବ୍ଲାକ୍ BLACK ବ୍ଲାକ୍ ମାନେ କଳା ରଙ୍ଗ। ବ୍ଲୁ BLUE ବ୍ଲୁ ନୀଳ ରଙ୍ଗ। ହ୍ୱାଇଟ୍ WHITE ହ୍ୱାଇଟ୍ ମାନେ ଧଳା ରଙ୍ଗ। ରେଡ୍ RED ରେଡ୍ ମାନେ ଲାଲ ରଙ୍ଗ। ୟେଲୋ YELLOW ୟେଲୋ ମାନେ ହଳଦିଆ ରଙ୍ଗ। ଗ୍ରୀନ୍ GREEN ଗ୍ରୀନ୍ ମାନେ ସବୁଜ ରଙ୍ଗ। ଭାଓଲେଟ୍ VIOLET ଭାଓଲେଟ୍ ଭାଓଲେଟ୍ ମାନେ ବାଇଗଣୀ ରଙ୍ଗ। ଗ୍ରେ GRAY ଗ୍ରେ ମାନେ ଧୂସର ରଙ୍ଗ। ବ୍ରାଉନ୍ BROWN ବ୍ରାଉନ୍ ମାନେ ବାଦାମୀ ରଙ୍ଗ। ପିଙ୍କ୍ PINK ପିଙ୍କ୍ ମାନେ ପାଟଳ ରଙ୍ଗ।